ଆଖିଏ ସପନ ଦେଇ କୁଆଡ଼େ ଗଲୁଲୋ ମୋ ସୁନା କଣ୍ଢେଇ। ଦିନ କେତେ ବିତି ଗଲା ହେଲେ ତୁ ଆସିଲୁନି, ରାତି କେତେ ପାଇଗଲା ହେଲେ ତୁ ଆସିଲୁନି। ମିଛ କହି ମନକୁ ମୁଁ ଦେଲି ବୁଝେଇ, ଓ ଆଖିରେ ଆଖିଏ ସପନ ଥିବାକୁ ଗୋଟେ ସୁନା ସଂସାର ମତେ ସଜେଇ ଦେଲୁ ତୁ ଯାଯାବର। କହିଥିଲି ପିନ୍ଧେଇବି ଖାଲି ମଥାରେ ତୋ ନାଲି ସିନ୍ଦୁର, ହେଲେ ସପନ ମୋ ହେଲା ଛାରକାର। ଜୀବନରେ ଦେଖିନଥିଲି ମୁଁ ତୋ ପରି ପ୍ରେମିକା, ଭଲ ପାଇବାରେ ମତେ ଆଜି ଦେଇଛୁ ତୁ ଧୋକା। ଭୁଲିବାକୁ ଚାହିଁଲେ ବି ଭୁଲି ପାରୁନାହିଁ, ନିଜକୁ ମୋ ଠାରୁ ନେଲ